ଦ୍ୱିତୀୟ କାଳାଂଶକୁ ତୁମକୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେମାନେ ମୋ ସାମାଜିକ ବହି ନିଜ ପାଖକୁ ନେଇ ଆସ ଏବଂ ଛଅ ପୃଷ୍ଠାଟିକୁ ଖୋଲି ଦିଅ। ପିଲାମାନେ, ତୁମେମାନେ ସବୁ ସକାଳୁ ଉଠୁଛ, ଉଠିଲା ପରେ ତୁମର ନିତ୍ୟକ୍ରମ ସାରୁଛ, ବ୍ରଶ କରୁଛ, ଆଉ ତୁମର ଆଉ ଯାହା ଅନ୍ୟାନ୍ୟ ନିତ୍ୟକ୍ରମ ଅଛି ସାରୁଛ। ସାରିଲା ପରେ କ'ଣ କରୁଛ କହିଲ? ମାମା ତୁମକୁ କିଛି ଖାଇବାକୁ ଦେଉଛନ୍ତି ନୁହେଁ? ତ ତୁମେ କ'ଣ ଖାଉଛ? ମାମା କ'ଣ ଖାଇବାକୁ ଦେଉଛନ୍ତି? ଖାଦ୍ୟ ଖାଇବାକୁ ଦେଉଛନ୍ତି। କ'ଣ ନା, କେହି କେହି କେକ୍ ଖାଉଛ, କିଏ ଚୁଡ଼ା ଖାଉଛ, କିଏ ଛତୁଆ ଖାଉଛ। ତ ଏଇସବୁ ଜିନିଷ ଆମେ କାହିଁ ଖାଉଛେ? ଆମେ ବଞ୍ଚିବା ପାଇଁ, ବଢ଼ିବା ପାଇଁ କି ଖାଦ୍ୟ ଖାଉଛେ। ତାହେଲେ ପିଲାମାନେ, ଆମେ ଆଜି ଆମ ଖାଦ୍ୟ ବିଷୟଟି ପଢ଼ିବା। ସାମାଜିକ ବହିର ଛଅ ପୃଷ୍ଠାଟିକୁ ଖୋଲି ଦିଅ। ତାହେଲେ ପିଲେ, ଆମେ ଖାଦ୍ୟ ଖାଇଥାଏ, ଖାଦ୍ୟ ବିନା ଆମେ ବଞ୍ଚିପାରିବା ନାହିଁ। ଖାଦ୍ୟ ଆମକୁ ବଢ଼ିବାରେ ସାହାଯ୍ୟ କରେ, ଏହା ଆମକୁ ସୁସ୍ଥ ଓ ସବଳ ରଖିଥାଏ। ଖେଳାବୁଲା ଆଦି ବିଭିନ୍ନ କାର୍ଯ୍ୟ ଆମ ପାଇଁ କ'ଣ ଶକ୍ତି ଦରକାର କରିଥାଏ, ତେଣୁ ଆମେ ଖାଦ୍ୟ ଖାଇଥାଏ। ଏହିସବୁ ଜିନିଷ କ'ଣ ନା, ଏହି ଶକ୍ତି ଆମ କେଉଁଥିରୁ ମିଳେ? ଖାଦ୍ୟରୁ ମିଳେ। କେଉଁ ଖାଦ୍ୟ ନା, ଭାତ, ରୁଟି, କ୍ଷୀର, ପନିପରିବା, ଫଳ, ଡାଲି, ମାଛ, ମାଂସ, ଅଣ୍ଡା ଆଦି, ଏହିସବୁ ଖାଦ୍ୟ ଆମେ ଖାଇଥାଏ। ଆଉ ଏହି ଖାଦ୍ୟରୁ ଆମକୁ କ'ଣ ଶକ୍ତି ମିଳିଥାଏ। ତାପରେ ପିଲେ ଦେଖ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଏ। ଦେଖ, ତୁମେ ପୃଷ୍ଠାଟିକୁ ଦେଖିଲେ ପିଲେ, କ'ଣ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ଅଛି ଏଇଠି ଦେଖୁଛ ଚିତ୍ରରେ ସବୁ ଅଛି। କେକ୍, କ୍ଷୀର, ଘିଅ, ଏସବୁ ଜିନିଷ ତୁମର ଅଛି। ତାହେଲେ ପିଲେ, ଆମେ କ୍ଷୀର ଏବଂ କ୍ଷୀରରୁ ପ୍ରସ୍ତୁତ ଖାଦ୍ୟ ଖାଇଥାଏ। କ'ଣ କ୍ଷୀରରୁ କ'ଣ ପ୍ରସ୍ତୁତ ହୁଏ ନା, ଦହି, ଛେନା, ରାବିଡ଼ି, ଘିଅ, ଲହୁଣୀ। ତାହେଲେ କ୍ଷୀରରୁ ଏହିସବୁ ପ୍ରସ୍ତୁତି ଖାଦ୍ୟ ମଧ୍ୟ ଆମେ ଖାଇଥାନ୍ତି। ତାପରେ ପିଲେ, ଆଉ କ'ଣ ଆମେ ଖାଦ୍ୟ ଖାଇଥାନ୍ତି ନା, ମାଛ, ମାଂସ, ଅଣ୍ଡା, ଆକୁ ଆମେ କାହାଠାରୁ ପାଇଥାଏ? ପ୍ରାଣୀଠାରୁ। ଏ ଖାଦ୍ୟ ମଧ୍ୟ ଆମେ ଖାଇଥାନ୍ତି। ତାପରେ ପିଲେମାନେ, ତା ପର ପୃଷ୍ଠାଟିକୁ ଦେଖ। ତାପରେ ପିଲେ, ଆମେ ତା ପର ପୃଷ୍ଠା ଦେଖ, ସାତ ପୃଷ୍ଠା, ଆମେ ଶସ୍ୟ ଜାତୀୟ ଖାଦ୍ୟ ଖାଏ। ଶସ୍ୟ କ'ଣ ନା, ଧାନ, ଗହମ, ମକା, ଏଗୁଡ଼ିକ ହେଲା ଶସ୍ୟ। ଯେମିତିକି ଆମେ କ'ଣ ନା, ଗହମରୁ ଆମେ କ'ଣ ପିଲେ ପାଏ ନା, ଅଟା, ମଇଦା, ସୁଜି। ତାହେଲେ ଆମେ ଗହମରୁ ଅଟା, ମଇଦା, ସୁଜି ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଏ। ସେମିତି ରୁଟି, ପିଜା, କେକ୍ ଆଦି ମଧ୍ୟ ତିଆରି ହୋଇଥାଏ ଗହମରୁ। ପିଲେ, ଧାନରୁ କ'ଣ ହୁଏ କହିଲ? ଧାନରୁ ଚାଉଳ ହୋଇଥାଏ। ସେଥିରୁ ଆମେ କ'ଣ କୁହେ ନା, ଭାତ ଖାଇଥାଏ। ଚାଉଳକୁ ଆମେ ଭାତ କରି ଖାଏ, ପିଠା କରି ଖାଏ, କ୍ଷୀରି କରିକି ମଧ୍ୟ ଆମେ ଖାଇଥାନ୍ତି। ପିଲେମାନେ, ମକାରୁ କ'ଣ, ପପକର୍ନ, କର୍ଣ୍ଣଫ୍ଲେକ୍ସ ଆଦି ଆମେ ତିଆରି କରିଥାଏ। ହେଲା, ତାହେଲେ ଆମେ କ'ଣ ନା, ଶସ୍ୟ କ'ଣ ନା, ଗହମ, ମକା, ଧାନ, ଏଥିରୁ ସବୁ ଯେଉଁ ପ୍ରସ୍ତୁତ ହେଉଛି ଯେଉଁ ଖାଦ୍ୟ, ଆମେ ସେଇ ଖାଦ୍ୟ ମଧ୍ୟ ଖାଇଥାନ୍ତି। ତାପରେ ପିଲେ, ଚିତ୍ରଟିକୁ ଦେଖିଲ, କ'ଣ ଅଛି, ଆମେ କେତେକ ତଟକା ପନିପରିବା ମଧ୍ୟ ଖାଇଥାଏ। ସିଏ ବି ଆମ ଶରୀର ପାଇଁ ଉପଯୋଗୀ। କ'ଣ ନା, ତଟକା ପନିପରିବା ପିଲେ ଚିତ୍ରରେ ଦେଖିଲ କ'ଣ ଅଛି, ବାଇଗଣ, ଭେଣ୍ଡି, ଗାଜର, ଆଳୁ, କଖାରୁ, ଗ୍ରୀନ୍ ମଟର, ଟମାଟୋ, ଏଗୁଡ଼ା ସବୁ ଆମେ କ'ଣ, ଏଇଭଳିଆ କେତେକ ପରିବା ମଧ୍ୟ ଆମେ ଖାଇଥାନ୍ତି। ତାପରେ ପିଲେ, ଆମେ କ'ଣ, କେତେକ ଫଳ ମଧ୍ୟ ଖାଇଥାଏ। ଦେଖ, ସେଓ, କଦଳୀ, ଆମ୍ବ, ଅଙ୍ଗୁର, ଲିଚୁ, କମଳା, ଏଗୁଡ଼ିକ ମଧ୍ୟ କେତେକ ଫଳ ଆମେ ଖାଇଥାନ୍ତି। ତାହେଲେ ପିଲେ, କେତେକ ଖାଦ୍ୟ ଆମକୁ ଭଲ ବା ସୁଆଦିଆ ଲାଗିଥାଏ, ମାତ୍ର ସେସବୁ ଆମ ପାଇଁକି, ଶରୀର ପାଇଁକି ହିତକର। କେତେକ ଖାଦ୍ୟ ପିଲେ ଅଛି ଯେଉଁଟାକି ଆମ ପାଇଁ କ'ଣ କହିଲେ, ଆମ ପାଟିକୁ ସୁଆଦିଆ ଲାଗେ, କିନ୍ତୁ ସେଇଟା ଆମ ଶରୀର ପାଇଁକି ହିତକର ନୁହେଁ, ଉପଯୁକ୍ତ ନୁହେଁ। ଯେମିତିକି କ'ଣ କହିଲ ପିଲେ, ଆଇସ୍କ୍ରିମ୍, ଚକୋଲେଟ୍, ଚିପ୍ସ, ଥଣ୍ଡା, ଯେଉଁ ଥଣ୍ଡା ପାଣି ଆମେ ଖାଉଛେ, ମିଠା, ଆଚ୍ଛା ଅଧିକ ଯେଉଁ ରନ୍ଧା ହେଇଯାଇଥିବ, ଦୁଇଥର ଥରେ ରନ୍ଧା ହେଇଥିଲା ତାକୁ ଆଉଥରେ ଗରମ କରିଦେଉଛେ, ମସଲା ଦିଆ ଖାଦ୍ୟ, ଆଉ ଭଜା ହେଇଥିବା ଖାଦ୍ୟ ଯେତେ ସମ୍ଭବ ଆମେ କ'ଣ ଖାଇବା ନାହିଁ। ଏଗୁଡ଼ା ସବୁ ହେଲା ଜଙ୍କ୍ ଫୁଡ଼୍, ଏଗୁଡ଼ା ଖାଇଲେ ଆମର କ'ଣ, ସ୍ୱାସ୍ଥ୍ୟ ଖରାପ ହେଇଥାଏ। ତାହେଲେ ପିଲେ ଦେଖ, ଭଲ ଖାଦ୍ୟ ଆମ ପାଇଁ କ'ଣ, ଆମେ ଭଲ ଖାଦ୍ୟ ଖାଇବା କ'ଣ ପାଇଁ, ଆମେ କ'ଣ ଭଲ ଖାଦ୍ୟ ଖାଇବା, ପ୍ରତିଦିନ ଏକ ଗ୍ଲାସ୍ କ୍ଷୀର ପିଇବା, ଆଉ ଦାନ୍ତ ଓ ହାଡ଼କୁ ମଜବୁତ କରିବାରେ କ୍ଷୀର ଆମକୁ ସାହାଯ୍ୟ କରେ। କ୍ଷୀରରୁ ଆମେ ଛେନା, ଦହି, ଘିଅ, ଖୁଆ, ରାବିଡ଼ି, ଲହୁଣୀ, ଆମେ ଏହିସବୁକୁ ଆମେ କ'ଣ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ତାପରେ ପିଲେ, ତୁମେମାନେ ଆଠ ପୃଷ୍ଠା ଖୋଲି ଦିଅ। ପିଲେମାନେ, ଆମେ ଦିନକୁ ପ୍ରାୟ ତିନିଥର ଖାଇଥାଏ। କେତେଥର ପିଲେ ଖାଇଥାଏ ନା, ଆମେ ସକାଳ ବେଳା କ'ଣ ପ୍ରାତଃ ଭୋଜନ କରିଥାଏ, ଖରାବେଳେ ମଧ୍ୟାହ୍ନ ଭୋଜନ କରିଥାଏ, ଏବଂ ରାତିରେ ରାତ୍ରି ଭୋଜନ ଆମେ
ଖାଇଥାନ୍ତି ବା ଖାଇଥାଏ, ତାହେଲେ ପିଲା ଆମେ ଦିନକୁ କେତେ ଥର ଖାଇଥାଏ, ତିନି ଥର ଦିନକୁ। ଆବଶ୍ୟକ ମୁତାବକ ପରିଷ୍କାର ପାଣି ଆମେ ପିଇବା ପିଲେ। କେଉଁ ପାଣି ପିଇବା? ପରିଷ୍କାର ପାଣି ପିଇବା। ଆମେ ବେଶୀ ବା କମ୍ ଖାଦ୍ୟ ଖାଇବା ନାହିଁ। ଆମକୁ ଭୋକ କଲେ ଆମେ ଖାଇବା, ଆବଶ୍ୟକ ଅନୁସାରେ କ'ଣ ସୁଷମ ଖାଦ୍ୟ ଖାଇବା। ଯେମିତି କହିଲି ଜଙ୍କ୍ ଫୁଡ଼୍, ଚିପ୍ସ ଆଉ ଆମର ଥଣ୍ଡା ପାନୀୟ ଏଗୁଡ଼ା ସବୁ ଆମେ ଖାଇବା ନାହିଁ। ତେଣୁ ଆବଶ୍ୟକ ଅନୁସାରେ ସୁଷମ ଖାଦ୍ୟ ଆମେ ଖାଇବା। ଆମେ ଯେତିକି ଦରକାର ସେତିକି ଖାଇବା, ନା କମ୍ ଖାଇବା ନା ଅଧିକ ଖାଇବା। ଅଯଥାରେ ଖାଦ୍ୟ ଆମେ ନଷ୍ଟ କରିବା ନାହିଁ ପିଲେ। ତୁମେମାନେ କିଛି ପିଲେ ଅଛ, ଖାଦ୍ୟ ମା ତୁମକୁ ଖାଇବାକୁ ଦେଇଥିବେ, ତୁମେ କ'ଣ କରିବ? ଅଳ୍ପ ଟିକିଏ ଖାଇଦେବ, ଆଉ ଖାଇବିନି ଆଉ ଖାଇବିନି, ରୋଷିକି ଖାଇବିନି। ନାହିଁ, ଆମେ କେବେ ଆମେ ଖାଦ୍ୟ ନଷ୍ଟ କରିବା ନାହିଁ। ମା ଯାହା ଦେବେ ତାକୁ ଆମେ କ'ଣ ସବୁତକ ଫିନିଶ୍ କରିକି ଖାଇବା। ଅଧିକ ଖାଇବା ଆମକୁ କ'ଣ ମୋଟା କରିଦିଏ ପିଲେ। ଅଧିକ ଖାଇବା ଆମକୁ ମୋଟା କରିଦିଏ। ଆମ ଶରୀର ପାଇଁ ଯେତିକି ଆବଶ୍ୟକ ଆଉ ଯେଉଁ ଯେଉଁ ଖାଦ୍ୟ ଆବଶ୍ୟକ ଆମେ ସେଗୁଡ଼ିକ ଖାଇବା। ତାହେଲେ ପିଲେମାନେ ଆମେ କ'ଣ କଲେ ନା ଆମ ଖାଦ୍ୟ ପଢ଼େଇଲେ, ତ ଆମେ କ'ଣ କ'ଣ ସବୁ ଖାଦ୍ୟ ଖାଉଛେ ନା କ୍ଷୀର ଖାଉଛେ, ମାଛ ମାଂସ ଅଣ୍ଡା ପରିବା ଫଳ ଆଉ ଶସ୍ୟରୁ ଆମର ଯେମିତିକି ଗହମରୁ ଅଟା ମଇଦା, ଧାନରୁ ଆମେ ଚାଉଳ ଯେଉଁ ଭାତ ପିଠା ଏଗୁଡ଼ା କ୍ଷୀରି କରିକି ଏଗୁଡ଼ା ସବୁ ଖାଉଛେ, ମକାରୁ ଯାହା ପାଉଛେ ସେ ଖାଦ୍ୟ ମଧ୍ୟ ଖାଉଛେ। କିନ୍ତୁ ଆମେ କେଉଁ ଖାଦ୍ୟ ଖାଇବାନି ନା ଜଙ୍କ୍ ଫୁଡ଼୍ ଖାଇବାନି। ତାହେଲେ ପିଲେ ମୁଁ ବିଷୟଟିକୁ ଶେଷ କରିଦେଲି। ଏବେ ଆମର ତୁମେ ଆଠ ପୃଷ୍ଠାର ଏକ ନମ୍ବର ଦେଖିଲେ ଅଭ୍ୟାସଟିକୁ କ'ଣ ଲେଖା ହେଇଛି ନା ତଳଚିତ୍ରକୁ ଦେଖି ସେଗୁଡ଼ିକର ନାମ ଲେଖ ଓ କେଉଁଗୁଡ଼ିକ ପ୍ରାଣୀଙ୍କ ଠାରୁ ଓ କେଉଁଗୁଡ଼ିକ ଉଦ୍ଭିଦ ଠାରୁ ମିଳୁଛି କୁହ। ତାହେଲେ ପିଲେ ଦେଖିଲ ପ୍ରଥମ ଚିତ୍ରରେ କ'ଣ ଅଛି, ଗୋଟିଏ କୋବି। ତାହେଲେ କୋବି ଆମେ କେଉଁଥିରୁ ପାଉଛେ ନା ଉଦ୍ଭିଦରୁ ପାଉଛେ। ତା ପାଖ ଚିତ୍ରଠୁ ପିଲେ ଦେଖ ମାଛ ତରକାରୀ, ସେଇଟା ଆମେ କେଉଁଠୁ ପାଉଛେ? ପ୍ରାଣୀଠାରୁ ପାଉଛେ। ତା ପାଖ ଦେଖିଲ ପିଲେ କମଳା, ତାହେଲେ କେଉଁଠୁ ପାଉଛେ? ଉଦ୍ଭିଦ ଠାରୁ ପାଉଛେ। ତା ପାଖ ଦେଖିଲ ପିଲେ ଘିଅ, ଘିଅ ଆମେ କାହାଠାରୁ ପାଉଛେ? ପ୍ରାଣୀଠାରୁ ପାଉଛେ। ତା ତଳକୁ ପିଲେ ଦେଖ କଦଳୀ, କଦଳୀ କେଉଁଠୁ ପାଉଛେ? ଉଦ୍ଭିଦରୁ। ତା ପାଖରେ ପିଲେ ଦେଖିଲ ଫଳଟିଏ ଅଛି, ତାହେଲେ ତାକୁ ଆମେ କେଉଁଠୁ ପାଉଛେ? ଉଦ୍ଭିଦରୁ। ତା ପାଖରେ ପିଲେ ଦେଖ ଗାଜର, ଗାଜର କାହାଠାରୁ ପାଉଛେ? ଉଦ୍ଭିଦଠାରୁ। ତାହେଲେ ଆମର ଦେଖ ପିଲେ ଏ ଯେଉଁ ଏକ ନମ୍ବରରେ ଚିତ୍ରଗୁଡ଼ିକ ଅଛି, ଚିତ୍ର ଦେଖିକି ତୁମେମାନେ ତଳକୁ ଲେଖିଦେବ ପ୍ରାଣୀ ଆଉ ଉଦ୍ଭିଦଠାରୁ କେଉଁ କେଉଁ ଖାଦ୍ୟଟି ମିଳୁଛି। ତାପରେ ପିଲେମାନେ ଆମର ଦୁଇ ନମ୍ବରକୁ ଚାଲ। ଦୁଇ ନମ୍ବରରେ ପିଲେ କ'ଣ ଲେଖା ହେଇଛି, ଉତ୍ତର କୁହ। ଆମେ ଖାଦ୍ୟ କାହିଁ ଖାଉ, ବଞ୍ଚିବା ପାଇଁ ଆମେ ଖାଉଛେ? ତୁମେ ଦିନକୁ କେତେ ଥର ଖାଅ? ତିନି ଥର ଖାଅ। ପ୍ରାଣୀଠାରୁ ମିଳୁଥିବା ଚାରି ପ୍ରକାର ଖାଦ୍ୟ, ପ୍ରାଣୀଠାରୁ କ'ଣ? କ୍ଷୀର ଆଉ କ'ଣ, ଦହି, ଛେନା, ଘିଅ, ଏସବୁ ଜିନିଷ ଆମେ ପାଉଛେ। ଉଦ୍ଭିଦ ଠାରୁ ମିଳୁଥିବା ନା ଆମେ ପରିବା ପାଉଛେ, କ'ଣ ଆଳୁ ସାରୁ କଖାରୁ ଆଉ କ'ଣ ଫଳ ସବୁ ଅଙ୍ଗୁର ଏଗୁରା ସବୁ ଆମେ ଉଦ୍ଭିଦ ଠାରୁ ପାଉଛେ। ଚାରି ପ୍ରକାର ଜଙ୍କ୍ ଫୁଡ଼୍ର ନାମ କୁହ। ଯେମିତିକି କ'ଣ କହିଲି ପିଲେ ଜଙ୍କ୍ ଫୁଡ଼୍ କିଏ କିଏ ନା ଚିପ୍ସ, ଆଉ ଆମର କ'ଣ ରହିଲା ଆଇସ୍କ୍ରିମ୍, ଆଉ ଆମର ଚିପ୍ସ ଆଇସ୍କ୍ରିମ୍ ଆଉ କ'ଣ ପିଲେ ଥଣ୍ଡା ପାନୀୟ ଚକୋଲେଟ୍ ହେଲା, ଆଉ ଭଜା ହୋଇଥିବା ଖାଦ୍ୟ ଏଗୁଡ଼ା ସବୁ, ଅଧିକ ରନ୍ଧା ହୋଇଥିବା ଖାଦ୍ୟ ଏଗୁଡ଼ା ସବୁ ହେଲା କ'ଣ ଜଙ୍କ୍ ଫୁଡ଼୍। ତାପରେ ପିଲେ ଦେଖ ଚାରି ପ୍ରକାର ଖାଦ୍ୟ ଶସ୍ୟର ନାମ କୁହ। ଖାଦ୍ୟ ଶସ୍ୟ ମୁଁ କହିଲି ଯେଉଁ ଶସ୍ୟରୁ ମକା ଦେହରୁ ପାଉଛେ କ'ଣ ନା, ମକା ଦେହରୁ କ'ଣ ପାଉଛେ ଆମେ ଖାଦ୍ୟ ପିଲେ କହିଲ? ଏବେ ତ ମୁଁ କହିଥିଲି ମକା ଦେହରୁ ଆମେ କ'ଣ ପାଉଛେ ନା ପପକର୍ଣ୍ଣ, ଧାନରୁ ଚାଉଳ, ଚାଉଳରୁ ଭାତ ପିଠା ଏଗୁଡ଼ା କରୁଛେ, ତାପରେ ଗହମ, ଗହମରୁ ଅଟା ମଇଦା ସୁଜି ଏଗୁଡ଼ିକ ଆମେ ସବୁ କ'ଣ ଚାରି ପ୍ରକାର ଖାଦ୍ୟ ଶସ୍ୟରୁ ଏଗୁଡ଼ା ଆମେ ପାଉଛେ। ଧାନ ଗହମ ମକା ଏସବୁଥିରୁ ଆମେ ପାଉଛେ। ତାପରେ ପିଲେ ତିନି ନମ୍ବର ଦେଖିଲ ଦେଇଛି ଖାଲି ଘର ପୂରଣ କର। ମକାରୁ ଆମେ କ'ଣ ପାଉଛେ? ଭଜା ମକା ପାଉଛେ, ଆଉ କ'ଣ ପାଉଛେ? ପପକର୍ଣ୍ଣ ପାଉଛେ, ଆଉ କ'ଣ ପାଉଛେ? ଆଉ କ'ଣ ପାଉଛେ? କର୍ଣ୍ଣଫ୍ଲେକ୍ସ ପାଉଛେ। ତାପରେ ପିଲେ ଦେଖିଲ କ୍ଷୀରରୁ କ'ଣ? ଛେନା, ଦହି, ଘିଅ, ଲହୁଣୀ। ଗହମରୁ କ'ଣ ପାଉଛେ? ପାଉରୁଟି, ଅଟା, ଆଉ କ'ଣ ପାଉଛେ? ଗହମରୁ କ'ଣ ପାଉଛେ? ଅଟା, ମଇଦା, ସୁଜି ପରା। ଗହମରୁ ହେଲା ପାଉରୁଟି, ଅଟା, ମଇଦା ଆଉ ସୁଜି। ଚାଉଳରୁ ଭାତ, ଆଉ କ'ଣ ପିଲେ ଚାଉଳରୁ କ'ଣ କ'ଣ ପାଉଛେ ନା ଭାତ, ଭାତ କରୁଛେ, ପିଠା କରୁଛେ, କ୍ଷୀରି କରୁଛେ, କାନିକା କରୁଛେ ନା ଏଗୁଡ଼ା ସବୁ କରୁଛେ ଆମେ। ତାପରେ ପିଲେ ଚାରି ନମ୍ବରଟା ଦେଖ ପିଲେ, ପିଲେ ଚାରି ନମ୍ବର ଦେଖିଲ କ'ଣ ଲେଖା ହେଇଛି। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକ ପାଖରେ ଠିକ୍ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ପିଲେମାନେ କେଉଁଟା ଠିକ୍ କେଉଁଟା ଭୁଲ? ଆମେ ତଟକା ଖାଦ୍ୟ ଖାଇବା ଉଚିତ, ଠିକ୍ ନା ଭୁଲ? ଠିକ୍।
ଭଲ ସ୍ୱାସ୍ଥ୍ୟ ପାଇଁ ଆମେ ପ୍ରତିଦିନ ଆଇସ୍କ୍ରିମ୍ ଖାଇବା, ଠିକ୍? ନା, ଏଟା ହେଲା ଭୁଲ। ଫଳ ଓ ପନିପରିବା ଶରୀର ପାଇଁ ହିତକର ନୁହେଁ। ନାଇଁ ପିଲେ, ଏଇଟା ଭୁଲ। ଫଳ ପନିପରିବା ଶରୀର ପାଇଁ ହିତକର, ହିତକର ନୁହେଁ ଅଛି ଏଇଟା, ଏଇଟା ଭୁଲ। କ୍ଷୀର ଆମ ହାଡ଼ ଓ ଦାନ୍ତକୁ ମଜବୁତ କରେ। ପିଲେ, କ୍ଷୀର ଆମ ହାଡ଼ ଆଉ ଦାନ୍ତକୁ ମଜବୁତ କରେ, ହଁ ନା ନାଇଁ? ହଁ, ଏଇଟା ହେଉଛି ଠିକ୍। ପିଲେ, ଚାଉଳରୁ ଇଡ଼୍ଲି ତିଆରି ହୁଏ ନୁହେଁ, ଚାଉଳ ଇଡ଼୍ଲି ପିଠା ତିଆରି ହୁଏନି, ଏଇଟା ମଧ୍ୟ ଠିକ୍। ତାହେଲେ ପିଲେମାନେ, ମୁଁ ତୁମର 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 4 ନମ୍ବର ଆଲୋଚନା କରିଦେଲି। ତୁମେମାନେ ବିଷୟଟିକୁ ପଢ଼ିବ, ବିଷୟଟିକୁ ପଢ଼ିକି ବହି ଏବଂ ଖାତାରେ କରିବ। ମୁଁ ତୁମମାନଙ୍କୁ ପାଠ କରିକି ମଧ୍ୟ ପଠାଇଦେବି। ଧନ୍ୟବାଦ।